ବିଏମ୍ସି ଏବଂ ଆମ ପୋଲିସ ଜଏଣ୍ଟ ଏନ୍ଫୋର୍ସମେଣ୍ଟ ଚାଲିଛି। ତାପରେ ତ ବିଶେଷ କରି ଯେଉଁ ଗହଳି ସମୟ ଗୁଡ଼ାକ ହେଉଛି, ସନ୍ଧ୍ୟା ସମୟ ହେଲା କିମ୍ବା ମାର୍କେଟ ଏରିଆ ଗୁଡ଼ାକ ହେଲା, ତା ଉପରେ ଆମେ ବିଶେଷ ଧ୍ୟାନ ଦେଇଛୁ। ଆଜି ସନ୍ଧ୍ୟା ସମୟରେ ବିଭିନ୍ନ ଥାନା ଅଞ୍ଚଳରେ ଯେଉଁ ମାର୍କେଟ ଏରିଆ ଗୁଡ଼ାକ ଅଛି ଡିପ୍ଲୋଇମେଣ୍ଟ କରାହେଇଛି। ସବୁ ସିନିୟର ଅଫିସର ମାନେ ଆଇଏସି ଏସ୍ସିବି ମାନେ ସମସ୍ତେ ଆଜି ବୁଲୁଛନ୍ତି। ଆମେ କୋଭିଡ଼ ନିୟମର ଯେଉଁ ଅଛି ଦ୍ୱିତୀୟ ଲହରୀ, ତାକୁ ଆଖିରେ ରଖି ଏନ୍ଫୋର୍ସମେଣ୍ଟ ସୋସିଆଲ ଡିଷ୍ଟାନ୍ସ ମାସ୍କ ଉପରେ ଆମେ ଏନ୍ଫୋର୍ସମେଣ୍ଟ ଆକ୍ଟିଭିଟିକୁ ବଢ଼େଇଛୁ। ନାଇଁ ନାଇଁ ସେମିତି ନାହିଁ, ମାର୍କେଟ ବିଲ୍ଡିଂରେ ଆସିଲା ପରେ ବି ଲୋକ ସଚେତନ ହୋଇକି ନିଜ ଜୀବିତ ଦୂରତା ରଖିପାରିବେ। ଯେଉଁ ଦୋକାନ ଅଧିକ ଭିଡ଼ ହେଉଛି, ସେ ଦୋକାନର ଦାୟିତ୍ୱ ହେଉଛି ସେ କେମିତି ଭିଡ଼ କମ୍ କରିବେ, ଲୋକଙ୍କୁ ସ୍ପେସିଂ କେମିତି ଠିଆ କରିବେ। ଯଦି ନପାରିବେ ତାହେଲେ ଦୋକାନ ବନ୍ଦ ରହିବେ। ଆଜ୍ଞା, ଆମେ ତ ନିଶ୍ଚିନ୍ତ କହୁଛୁ, ପ୍ରଥମେ ଲୋକ ପ୍ରାୟ ମ୍ୟାକ୍ସିମମ୍ 80% ଲୋକ ଆଜ୍ଞା ତାଙ୍କ ଅଟୋମେଟିକ୍ ତାଙ୍କ ତରଫରୁ ମାନୁଛନ୍ତି, ଆଉ କିଛିଟା ଲୋକଙ୍କୁ ଆମେ ଆଜ୍ଞା କହିକି ମନେଇବାକୁ ପଡ଼ୁଛି। ଆଜ୍ଞା, ପାଖାପାଖି ବସିବା ପାଇଁ ତ ଆଜ୍ଞା ସମସ୍ତେ ଚାହୁଁଛନ୍ତି, କିନ୍ତୁ କ'ଣ କରିବା ସିଚୁଏସନ୍ ଯାହା ଏଇନା କୋଭିଡ଼ ସମୟରେ। ଆଜ୍ଞା, ସେଇ ପାଖାପାଖି ବସିବା ସେଇଟା ବି ଆମର ଫଲ୍ଟ ରହୁଛି କିଛିଟା ଆମ ତରଫରୁ, କିନ୍ତୁ ଲୋକମାନେ ମନେଇବାକୁ ପଡ଼ିବ ଆଜ୍ଞା ନିଶ୍ଚିନ୍ତ, ନହେଲେ ଏଇଭଳିଆ ସିଚୁଏସନ୍ ନ ମାନିଲେ ଆଉ କିଛି କରିହେବନି। ଆଜ୍ଞା, ବର୍ତ୍ତମାନ ସମୟ ଆସିଛି କୋଭିଡ କଟକଣାକୁ କଡ଼ା ଭାବରେ କାର୍ଯ୍ୟକାରୀ କରିବାକୁ, ତେଣୁ ଆମର ଯେଉଁ ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି ଏଇଟା ମାର୍କେଟ ବିଲ୍ଡିଂରୁ ହୁଏତ ଗୋଟେ ଗ୍ରୁପ୍ ଆସିଛି। ଭୁବନେଶ୍ୱରର ଯେଉଁ ଯେଉଁ ଜାଗାରେ କଟକର ଯେଉଁ ଯେଉଁ ଜାଗାରେ ଆମେ ଭାବୁଛୁ ଯେ କୋଭିଡ଼ କଟକଣା ଭୟଙ୍କର ଭାବରେ ଉଲ୍ଲଂଘନ କରାଯାଉଛି, ସେଠି ପୋଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍କୁ ପାଳନ କରିବାକୁ ବା ଏନ୍ଫୋର୍ସ କରିବାକୁ। ଆମେ ଲୋକଙ୍କୁ ପୁଣି ଆପିଲ୍ କରୁଛୁ, ମାସ୍କ ମ୍ୟାଣ୍ଡାଟୋରୀ, ବିନା ମାସ୍କରେ ଆପଣ ଦେଖାଯିବେ ନାହିଁ, ଆଉ ମାସ୍କ ନ ପିନ୍ଧିଲେ ଫାଇନ୍ କରାଯିବ। ଦ୍ୱିତୀୟ କଥା ହେଲା ସୋସିଆଲ ଡିଷ୍ଟାନ୍ସିଂ, ଯେଉଁଠି ବି ମାର୍କେଟ ପ୍ଲେସ୍ ରହିଛି ସେଠି ବା ଭିଡ଼ ରହିଛି ସେଠି ସୋସିଆଲ ଡିଷ୍ଟାନ୍ସିଂ ନିହାତି ଭାବରେ ମାନିବାକୁ ପଡ଼ିବ, କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ। ଏତଦ୍ ବ୍ୟତୀତ ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ନିୟମାବଳୀ ଆସିଛି ଯେ ଯଦି କେଉଁଠି ଫଙ୍କସନ୍ଟେ ହେଲା କେତେ ଲୋକ ରହିବେ, ବାହାଘର ହେଲେ କେତେ ଲୋକ ରହିବେ, ମିଟିଂ ହେଲେ କେତେ ଲୋକ ରହିବେ, ଶୁଦ୍ଧିକର୍ମ ହେଲେ କେତେ ଲୋକ ରହିବେ, ସେ ଜାଗାରେ ଭାୟୋଲେସନ୍ ହେଲେ ବି ଆମେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ବୋଥ୍ ଯେଉଁ କଟକ ମ୍ୟୁନିସିପାଲ କର୍ପୋରେସନ୍ ଆଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ସହିତ କ୍ଲୋଜ୍ କୋଅର୍ଡିନେସନ୍ରେ କାମ କରୁଛୁ, ତାଙ୍କ ଟିମ୍ ବି ଯେତେବେଳେ ଯାଉଛି ପୋଲିସ ସହାୟତା ସେ ତାକୁ ଦିଆହେଉଛି, ଆମ ଟିମ୍ ଅଲଗା ଫାଇନ୍ ଯେଉଁ ଫାଇନ୍ ଆଦାୟ କରୁଛି ଯେଉଁ ଲୋକମାନେ କୋଭିଡ଼ କଟକଣାକୁ ମାନୁନାହାନ୍ତି। ମୁଁ ସୂଚାଇ ଦେବାକୁ ଚାହୁଁଛି ଯେ ଏଥର ଯେଉଁ କୋଭିଡ଼ କଟକଣାକୁ ଆମେ ଅତ୍ୟନ୍ତ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବୁ। ଆମେ ଆଇଡେଣ୍ଟିଫାଇ କରିଛୁ ଭୁବନେଶ୍ୱରର କେଉଁ କେଉଁ ଜାଗାରେ ବିଶେଷ କରି ଏ କୋଭିଡ଼ କଟକଣା ଉଲ୍ଲଂଘନ ହେଉଛି, ବିଶେଷ କରି ଯେମିତି ମାର୍କେଟ ପ୍ଲେସ୍ ହେଲା, ମଲ୍ ହେଲା, ଖାଉଗଲି ହେଲା, ଖାଉଗଲି ହେଲା, ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ସବୁ ଅଛି ମାନେ ବଡ଼ ବଡ଼ ଦୋକାନ ହେଲା, ଏସବୁ ଆମ ବହୁତ ଟିମ୍ ଆମେ ସୃଷ୍ଟି କରିଛୁ। ପ୍ରଥମତଃ ଥାନା ଲେବୁଲରେ ପ୍ରତି ଥାନାରେ 3-4 ଟିମ୍ କ୍ରିଏଟ୍ କରାଯାଇଛି, ତା ବ୍ୟତୀତ ସେଣ୍ଟ୍ରାଲି ପ୍ରାୟ 10 ଟିମ୍ ବୁଲୁଛି। ତେଣୁ ଏକ ଯେଉଁ କାର୍ଯ୍ୟକାରୀ କଟକଣାକୁ ଲାଗୁ କରିବା ଆମର ବର୍ତ୍ତମାନ ଯେଉଁ ପ୍ରାଥମିକ ପଦକ୍ଷେପ ରହିବ, କାହିଁକିନା ଯେଉଁ ସ୍ଥିତିରେ କୋଭିଡ଼ ସଂକ୍ରମଣ ରହିଛି ତାକୁ କେମିତି କଣ୍ଟ୍ରୋଲ କରାଯିବ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବି ପକ୍ଷରୁ ବି ନିର୍ଦ୍ଦେଶ ଥିଲା କେମିତି ଏ ସଂକ୍ରମଣକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ କମିଶନରେଟ୍ ପୁଲିସ ବଦ୍ଧପରିକର। ଦେଖନ୍ତୁ, ୟେସ୍, ବିଏମ୍ସିର ଆପଣ ଦେଖୁଥିବେ ଯେ ବିଏମ୍ସିରେ ବି ଆମର ପୁଲିସ ଡିପ୍ଲୋୟମେଣ୍ଟ ରହିଛି, ଯେଉଁ ଯେତେବେଳେ ବି ବିଏମ୍ସିର ଟିମ୍ସ ତାଙ୍କର ଯେଉଁ ଜୋନାଲ ହେଡ଼ମାନଙ୍କ ସହିତ ଜୋନାଲ ଅଫିସରଙ୍କ ସହିତ ଯାଉଛନ୍ତି, ଆମର ବି ପୋଲିସ ସହାୟତା ଦିଆହେଇଛି, ତା ବ୍ୟତୀତ ଆମେ ନିଜେ କରୁଛୁ। ତେଣୁ ଏ ଜିନିଷଟା ଅତ୍ୟନ୍ତ ଭାବରେ ସୁସମନ୍ୱିତ ଭାବରେ କରାଯାଉଛି, ଆମର ଏକମାତ୍ର ଲକ୍ଷ୍ୟ ରହିବ କୋଭିଡ଼ ସଂକ୍ରମଣକୁ ନିୟନ୍ତ୍ରଣ କରିବା। ସେଇଥିପାଇଁ ତ ଆମେ ଆସିଥିଲୁ, ପଚାରୁଛନ୍ତି।